ପର୍ବପ୍ରେମୀ ସମସ୍ତ ବନ୍ଧୁଙ୍କୁ ଅଭିନନ୍ଦନ। ଆସନ୍ତାକାଲି ଅର୍ଥାତ୍ 29 ତାରିଖ ଜୟପୁରର ବିକ୍ରମଦେବ କଳାକେନ୍ଦ୍ରଠାରେ ଆୟୋଜିତ ହେବ ପରବ ନିମନ୍ତେ ଚିତ୍ରାଙ୍କନ ପ୍ରତିଯୋଗିତା। ବିଦ୍ୟାଳୟ ସ୍ତରୀୟ ଏବଂ 30 ତାରିଖ ଦିନ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆସନ୍ତା 30 ତାରିଖ ଅର୍ଥାତ୍ ପହରଦିନ କୋରାପୁଟର ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହେବ ସ୍କୁଲ ପିଲାଙ୍କ ନିମନ୍ତେ ଜିଲ୍ଲାସ୍ତରୀୟ କୁଇଜ୍, ବକ୍ତୃତା ଏବଂ ପ୍ରବନ୍ଧ ଲିଖନ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଗୁଡ଼ିକ ସମସ୍ତ ବ୍ଲକ ତରଫରୁ ପଠାଯାଇଥିବା ପିଲାମାନଙ୍କ ମଧ୍ୟରେ ହିଁ ଆୟୋଜିତ ହେବ। ତେଣୁ ଯଦି ଆପଣ କିମ୍ବା ଆପଣଙ୍କର ସନ୍ତାନ କିମ୍ବା ଆପଣ ଜାଣିଥିବା କୌଣସି ଛାତ୍ରଛାତ୍ରୀ ଏହି ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତେବେ ସେମାନଙ୍କ ପାଇଁ ଏହି ତାରିଖଟି ପ୍ରଯୁଜ୍ୟ। ଆଶା କରୁଛୁ ସେମାନେ ସଫଳତାର ସହିତ ଏଥିରେ ଯୋଗ ଦେବେ। ଆସନ୍ତା 1 ତାରିଖ ଦିନ କୋରାପୁଟ ବ୍ଲକର ଦୁରୁଗୁଡ଼ା ଠାରୁ କୋରାପୁଟ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଗଣଦୌଡ଼ ଆୟୋଜିତ ହେବ, ଯାହାକି ପରବ ଗଣଦୌଡ଼ ସହିତ HIV ଏଡ୍ସକୁ ସଚେତନ କରିବା ନିମନ୍ତେ ଏକ ଗଣଦୌଡ଼ ହେବ। 2 ତାରିଖ ଦିନ ପରବ ମୁଖ୍ୟ ଉତ୍ସବର ଶୁଭ ଉଦ୍ଘାଟନ। ଏହି ଅବସରରେ ସକାଳ 8ଟା ବେଳକୁ ଆରମ୍ଭ ହେବ କାର୍ଯ୍ୟକ୍ରମ, କିନ୍ତୁ 11ଟା ବେଳକୁ ଏକ ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା କୋରାପୁଟର ନିଶାଣୀ ମୁଣ୍ଡା ଠାରୁ ଆରମ୍ଭ କରି ମୁତାଲାଉ ମନ୍ଦିର ଯାଇ ପୁଣି ଥରେ ସଂସ୍କୃତି ଭବନକୁ ଫେରି ଆସିବ। ତାପରେ ସନ୍ଧ୍ୟା ବେଳକୁ ପରବର ମୁଖ୍ୟ ଆକର୍ଷଣ। 3 ତାରିଖ ସକାଳେ କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆ ଠାରୁ ସୁନାବେଡ଼ାର AF ପଡ଼ିଆ ପର୍ଯ୍ୟନ୍ତ ଏକ ସାଇକେଲ ରାଲିର ଆୟୋଜନ କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମରେ ବହୁଳ ସଂଖ୍ୟାରେ ଯୋଗ ଦେଇ ପରବକୁ ଆନନ୍ଦରେ ଉପଭୋଗ କରିବାର ପ୍ରୟାସ କରିବେ। ଏହି ଆଶାର ସହିତ ରହୁଛି ମୁଁ CH ସାନ୍ତାକାର। ନମସ୍କାର।